ଏଇ ଭିଡ଼ିଓଟା ଆଜି ମୁଁ କରିବା ପାଇଁ ଯାଉଛି, ଯେଉଁଟାକି ମୁଁ ଆଜି ଫେସବୁକ୍ରେ କିଛି ଗୋଟେ ଭିଡ଼ିଓ ଦେଖୁ ଦେଖୁ ମୋତେ ଏତେ ଖରାପ ଲାଗିଲା। ଏମିତି ତ ବହୁତ ଆଗରୁ ଦେଖିଛି, କିନ୍ତୁ ରିସେଣ୍ଟଲି ଏଇଟା 2026 ଚାଲିଛି, ଏଇ ଜମାନାରେ ବି ଜାତି ଗୋତ୍ର ଏଇସବୁକୁ ବି ଦେଖାଯାଉଛି। ରିସେଣ୍ଟଲି ଏବେ ଚାଲିଥିବ, ଆପଣମାନଙ୍କ ଫୋନ୍କୁ ଯାହାକୁ ହେଲେ ବି ଗୋଟେ କିଛି ଆସିଥିବ ଏଇ ଟାଇପ୍ର ନ୍ୟୁଜ୍ କି କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଗୋଟେ ଅଙ୍ଗନବାଡ଼ି ଦିଦି, ଯିଏକି ହାଇସ୍କୁଲର ଟିଚର୍ ହୁଅନ୍ତୁ କି ପ୍ରାଇଭେଟ୍ ସ୍କୁଲର ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟର ହୁଅନ୍ତୁ, କିଛି ବି କୌଣସି ସ୍କୁଲର ବି ହୁଅନ୍ତୁ, ଗୁରୁ ମାନେ ଗୁରୁ। ଗୁରୁର କ'ଣ ଜାତି ଦେଖିବ? ପାଠ ପଢ଼ିଲେ ଛୁଆଁ ହେଇଯାଉଛି? କିଛି ଛୁଆଁ ହେଉନି। ଆଉ ଯେଉଁ ତାଙ୍କୁ କ'ଣ ମନା କରିଦେଇଛନ୍ତି, ସେ ସ୍କୁଲକୁ କେହି ପିଲା ଯାଉନାହାନ୍ତି, ଛୋଟ ଛୋଟ ଛୁଆମାନେ। ସେଠିକାର ଯେତିକ ସରକାରୀର ଯେତିକି ସାହାଯ୍ୟ ଦେଉଛନ୍ତି ଛୋଟ ପିଲାମାନଙ୍କୁ, ଯେଉଁ ଖାଇବା ପାଇଁକା ଅଣ୍ଡା, ଛତୁଆ, କିଛି ସବୁ ଜିନିଷ ସବୁ ମିଳୁଛି, ସେସବୁ ବି କେହି ଆଣୁନାହାନ୍ତି। ସେସବୁ ତ ଆଣିବ ଦୂରର କଥା, ପିଲାମାନଙ୍କୁ ସେ ସ୍କୁଲକୁ ବି ଛାଡ଼ୁନାହାନ୍ତି। ମାନେ ଏଡ଼ିକି ଏଡ଼ିକି ନାଣ୍ଡି ନାଣ୍ଡି ଛୁଆ ଗୁଡ଼ାକ, ଯେଉଁମାନଙ୍କୁ ମାନେ ଭଲ ଆଗର ମାନେ ଆଗକୁ ଆମର ସେ ଭବିଷ୍ୟତ, ସେଇମାନଙ୍କୁ ଏବେ ହୀନ ମାନସିକତା ଯେଉଁମାନଙ୍କ ତାଙ୍କମାନଙ୍କର ଗାର୍ଡ଼ିଆନ୍ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଆଉ ସେ ଯେଉଁ ନୀଚ ଗାଁ ଯେଉଁମାନେ ରହୁଛନ୍ତି, ସବୁଠାରୁ ନୀଚ ଚିନ୍ତାଧାରା ସେଇମାନଙ୍କର, ଯିଏକି ଜାତି ଗୋତ୍ର ଦେଖୁଛନ୍ତି। କାହିଁ ତୁମେ ମେଡ଼ିକାଲରେ ତ ପଢ଼ିଲା ବେଳେ ତୁମେ ଦେଖୁନାହ କି କେଉଁ ଡକ୍ଟର ଇଏ, ଏ ଡକ୍ଟର କିଏ, ମୁସଲିମ ନା ଖ୍ରୀଷ୍ଟିଆନ ନା ହିନ୍ଦୁ ନା କ'ଣ? କିଛି ହେଲା, ଦୌଡ଼ି ଯାଅ ମେଡ଼ିକାଲକୁ, କିଛି ପଚରା ଉଚରା ନାହିଁ, ସିଧା ଆଡ଼ମିସନ୍ କର, ଯାହା ହେଉଛି ହଉ, ବୁଝା ହଉ। କେତେ ଟଙ୍କା ଅଛି, ଯେତେ ପଇସା ବାଲା ହେଇଥାନ୍ତୁ, ଯେତେ ଗରିବଟେ ହେଇଥାନ୍ତୁ, ମୁଣ୍ଡ ଝୁକେଇବା କଥା ଝୁକେଇବେ। ସେତେବେଳକୁ ତ ଜାତି ଦେଖୁନ। ବ୍ଲଡ଼ ଦରକାର ହେଉଛି, ସେତେବେଳେ ତ ଆଣିଲା ବେଳେ ପଚାରୁନ କି 500 ଗ୍ରାମ ବ୍ଲଡ଼ର ମାନେ ଏଇଟା କାହାର, ହିନ୍ଦୁ ଦେଇଛି ନା ମୁସଲିମ ଦେଇଛି ନା ଏଇଟା ଧୋବା ଦେଇଛି ନା ହାଡ଼ି ଦେଇଛି ନା କିଏ ଦେଇଛି? କେଉଁଠୁ ଆସୁଛି ସବୁ? କେଉଁଠୁ ଏସବୁ ଚିନ୍ତାଧାରା, ଏଇ ଯେଉଁ ହୀନ ମାନସିକତା 2026ରେ ବି ଦେଖିବାକୁ ମିଳୁଛି? ମୁଁ ମୁଁ ନିଜେ ଗୋଟେ ଖଣ୍ଡାୟତ ଘରର ଝିଅ, କିନ୍ତୁ ମୋତେ ଏସବୁ ଜିନିଷ ବହୁତ ଖରାପ ଲାଗେ କି ଏଇସବୁ ଜାତି ଗୋତ୍ର ଦେଖୁଛନ୍ତି। ଧୋବା ହେଲା, କ'ଣ ହେଲା? ଧୋବା ଗାଁ ଗାଁ ବୁଲିକି ତୁମ ଘରକୁ ନ ଆସିଲେ, ତୁମ ଜିନିଷ ଯେତେବେଳେ ଦେଉଛ, ଜିନିଷ ଯେତେବେଳେ ଦେଉଛ ଧୋଇବାକୁ, କାଚିବାକୁ ଦେଉଛ, ସେତେବେଳେ ତୁମକୁ ଧୋବା ଦେଖାଯାଉନାହାନ୍ତି। ଜିନିଷ ଦେଉଛ, ସିଏ ଧୋଇ ସାରି ଆଣିକି ଦେବ ଯେତେବେଳେ, ଛୁଇଁବନି, ଥୋଇବ ତଳେ। ସେ ଯେଉଁ ଜାଗାରେ ପାଣି ପିଇଥିବେ, ତାକୁ ସେ ପିଛୁଳେଇକି ଥୋଇକିନା ଗଲେ, ତାକୁ ପୁଣି ଧୋଇକିନା ଆଉ ଥରେ ମାଜିକିନା ଆମେ ନେଇ ଥୋଉଛେ। ଏମିତିକା ସେ ଯେଉଁ ଜାଗାରେ ବସିବ, ଗୋବର ପାଣି ପଡ଼ିବ। କିରେ, ତୁମେ ଜିନିଷ ନେଲା ଟାଇମ୍ରେ ତ ତୁମକୁ କିଛି ଦେଖାଯାଉନି, ସେଇ ଜିନିଷଟା ତୁମେ କପଡ଼ା ପତ୍ର ଦେଉଛ ସଫା କରିବା ପାଇଁକା, ସେତେବେଳେ ଜଣାପଡ଼ୁନି? ଯେଉଁ ଡମ ଘର କହୁଛ, ହାଡ଼ି ଘର କହୁଛ, ଯେଉଁ ବାଜା ବଜାଉଛନ୍ତି ଆସିକି ତୁମ ଶୁଭ କାର୍ଯ୍ୟରେ, ତୁମ ବାହାଘର ହେଲେ, ତୁମର ପିଲା ହେଲେ, ତୁମର କିଛି ଭଲ ଶୁଭ କାର୍ଯ୍ୟ ହେଲେ, ସେ ଜାଗାରେ ଆସି ସେ ବାଜା ବଜାଉଛନ୍ତି, ସେତେବେଳେ ତୁମର ଛୁଆଁ ହେଉନି? କିଭଳି ମାନସିକତା! ଆଜି ବି ଲୋକମାନେ ସେଇଟା ହିଁ କରୁଛନ୍ତି। ମୁଁ ବି ଦେଖିଛି, ଖାଲି ସେ ଗାଁ ନୁହେଁ, ମୋ ଗାଁରେ ବି ଏମିତି ଲୋକ ଅଛନ୍ତି କି ମୋ ଘର ଲୋକ ବି ନିଜେ କୁହନ୍ତି କି ଆଗରୁ ଏମିତି ଥିଲା, ସେମାନଙ୍କୁ ପାଣି ଦିଆଯାଉନଥିଲା। ପାଣି କୂଅରେ ଯଦି ଥିବ, ଗୋଟେ ଗାଁରେ ଗୋଟେ କୂଅ ଥିବ, ସେ କୂଅର ପାଣିକୁ ସେମାନଙ୍କୁ ଛୁଇଁବାକୁ ଦିଆଯାଉନଥିଲା। ଅନ୍ୟମାନେ ଜଣେ କିଏ ଗୋଟେ ଭଲ ଜାତିର ସେ କାଢ଼ିବ ପାଣି, ତାଙ୍କୁ ଟେକିକି ଏମିତି ଦେବ, ସେ ପାଣି ନେଇକି ସେଇଠୁ ଯିବେ। ସେ ଯାଇକି ହେଉଥିଲା, ଆମ ଜେଜେମା ଅମଳରେ ହେଉଥିଲା। ସେ ଯେଉଁ ଯୁଗ ଥିଲା, 90 ପୂର୍ବ କଥା କୁହାଯାଉଛି, ସେ ଟାଇମ୍ର ଥିଲା, ଆମ ବାପା ମାଆଙ୍କ ଛୋଟ ଛୋଟ ସମୟରେ। କିନ୍ତୁ ଆଜିକା ଜେନେରେସନ୍ କେଉଁଠି ହେଲାଣି? କେଉଁଠି ଯାଇ ଲୋକ ପହଞ୍ଚିଲେଣି? ଚାନ୍ଦରେ ଯାଇ ପହଞ୍ଚିଲେଣି ଲୋକମାନେ, କିନ୍ତୁ ଆମର ଏଇଠି ସେଇ ମାନସିକତା ହିଁ ଅଛି। ଭାଇ, ନିଜେ ଟିକେ ବଦଳ, ଟିକେ ତ ଚେଞ୍ଜ ହୁଅ। କ'ଣ ଅଛି ଜାତିରେ? କିଏ ଲେଖିଛି? ତାଙ୍କର କ'ଣ ମାନେ ବ୍ଲଡ଼, ଯଦି ତାଙ୍କ ହାତ କାଟିକି ତାଙ୍କ ବ୍ଲଡ଼ ଦେଖାଯିବ, ସେଥିରେ ଲେଖା ହେଇଥିବ ସେ ଧୋବା ବୋଲି, ସେ ପାଣ ବୋଲି ଲେଖା ହେଇଥିବ, ଆଉ ଆମ ବ୍ଲଡ଼ରେ ଲେଖା ହେଇଥିବ ଆମେ ଖଣ୍ଡାୟତ ବ୍ରାହ୍ମଣ ଲେଖା ହେଇଥିବ? କାଇଁ, ମୁଁ ତ କେଉଁଠି ଦେଖିନି। କିଏ ବି ହଉ, ମୋ ଘର ଲୋକ ହଉ, ମୋ ଗାଁ ଲୋକ ହଉ, କେଉଁଠି ବି ହଉ, ଏଇସବୁ ଜିନିଷରୁ ଟିକେ ଦୂରେଇକି ରୁହ। ଭଲ ଲାଗେନି। କ'ଣ କ'ଣ ଉଚ୍ଚ, କ'ଣ ନୀଚ? ମରିଗଲେ କ'ଣ ମାନେ ଆମେ ସବୁ ସ୍ୱର୍ଗ ଯିବା, ସେମାନେ ସବୁ ନର୍କରେ ରହିବେ? ନାଇଁ, ସବୁ କର୍ମର ଫଳ ଏଇଠି ହିଁ ଆମେ ଭୋଗିକି ଯିବା। ନିଜ ଭିତର ସଫା ରଖ, ସ୍ୱଚ୍ଛ ରଖ। କିଛି ନାହିଁ ଦୁନିଆରେ, କିଛି ନାହିଁ। ବାସ୍ ହ୍ୟୁମାନିଟି ଗୋଟେ ରହିବା ଦରକାର। କୌଣସି ଜାତି, ଗୋତ୍ର ଏସବୁ ନାହିଁ। ଏସବୁ ହୀନ ମାନସିକତା। ଏଇସବୁ ଯିଏ ଚିନ୍ତାଧାରା ରଖନ୍ତି, କେବଳ ସେ ସେଇଠି ହିଁ ରଖନ୍ତି। ଗାଁ ଲୋକମାନେ, ତାଙ୍କ ମେଣ୍ଟାଲିଟି ସେ ସେଇଟା ହିଁ ରହିବେ, ତାଙ୍କୁ ଚେଞ୍ଜ କରି ହେବନି। କିନ୍ତୁ ଧୀରେ ଧୀରେ ଆଶା କରୁଛି, ଏତେ ସାରା ମୋବାଇଲ ଦେଖୁଛ, ଟିଭି ଦେଖୁଛ, ଇଏ କରୁଛ, ସେ କରୁଛ, ସବୁ ବାହାରେ ଯାଇକି ବି ଖାଉଛ, ଥରେ ଥରେ ବୁଝିଛ କି କେଉଁ ଜାତିର ସିଏ ବନଉଛି? ଥରେ ବୁଝିଛ? ଯେଉଁ ଖାଇବା ଖାଇ ଦେଉଛ ହୋଟେଲ ମାନଙ୍କରେ, ଚାଟ୍ଟେ କି ଗୁପଚୁପଟେ, ପାଟି ଲପ ଲପ ହେଉଛି ପୁରା ଖାଇବା ପାଇଁକା, ସେଇ ଜାଗାରେ ପଚାରୁଛ କି ଭାଇ, ତମର କେଉଁ ଜାତି? ଭଲ ଜାତି ହେଇଛ ଯଦି ଆମକୁ ଦିଅ, ଆମେ ଥରେ ଖାଇବୁ, ଗୁପଚୁପ ଖାଇବୁ, ଚାଟ୍ ଖାଇବୁ, ଦହିବରା ଖାଇବୁ? ପଚାରୁଛ? ଫୁଲ କିଣିଲା ବେଳେ ଥରେ ପଚାରୁଛ କି କେଉଁ ଜାତିର ଭାଇ ତମେ ମାନେ ଫୁଲ ବିକୁଛ? ସେଇଆକୁ ଆଣି ପୂଜା ପାଖରେ ଚଢ଼ଉଛ? ବହୁତ ଖରାପ ଲାଗିଲା ଏଇସବୁ ଭିଡ଼ିଓଟା ଦେଖିକି। ସେ ଝିଅ ତାର ଯେତିକି ବି ଯୋଗ୍ୟତା ଅଛି, ସେ ସେଇ ହିସାବରେ ସେ ଆପ୍ଲାଏ କରିଥିଲା। ସେ ଯୋଗ୍ୟତା ଅନୁସାରେ ତାକୁ ବି ପ୍ରାପ୍ତ ହେଇଛି, ସେ ତା ଚାକିରିଟା ପାଇଛି। କିନ୍ତୁ ଚାକିରି ପାଇଲେ କ'ଣ ହେବ? ହୀନ ମାନସିକତା ପାଇଁକା ସେ ଚାହିଁଲେ ବି ସେମିତି ସେ ବସିଥାନ୍ତା, କିଛି ନାହିଁ, ପଇସା ଯେତିକି ମିଳୁଛି ତାକୁ ସେ ଆରାମସେ ଖାଇଥାନ୍ତା। କିନ୍ତୁ ତାକୁ ତା ଆତ୍ମସମ୍ମାନକୁ ବାଧା ଦେଇଛି କିଛି କଥା। ଜଣେ ଟିଚର୍ ଆସି ବସୁଥିବ, ଯେ ଟିଚର୍ ବି ହଉ, ଅଙ୍ଗନବାଡ଼ିର ବି ସେ ପଢ଼ଉଛନ୍ତି ଛୋଟ ପିଲାମାନଙ୍କୁ, କିଛି ବି ଅ ଆ ତ ଶିଖଉଥିବେ। ବହୁତ ହୀନ ମାନସିକତା ଏଗୁଡ଼ାକ।